Oh,
ସକାଳ ପ୍ରହର ଦେଇଥିବ, ବନ୍ଦୀ ଯେପରି ଖସି ଚାଲିବ ଆଉ ଖାଇବ ପିଇବ ସବୁ ବନ୍ଦ ସେ ପର୍ଯ୍ୟନ୍ତ ପ୍ରାସଙ୍ଗିକ ଭାବରେ ପ୍ରସାଘାତ କର ଯେପରି ବନ୍ଦୀ ଖସି ଚାଲିବ ଯାଇ ଆଉ ଯଦି ଖସି ଯାଏ ମୋ ଚାଲୁ ତୁମର ବିଚାର କରୁଛି ଭଗବତୀ।
ମହାମନ୍ତ୍ରୀ ତମର ହିରଣ ଏଇ ଜନ୍ମରେ ସୁଝି ପାରିବିନି। କାଳିମା, ମୁଁ ଆପଣଙ୍କୁ ମୁକ୍ତ କରିଛି। କାଳିମା, ଯେତେ ସିନା କାହାନ୍ତି ଏଇ ରାଜସ୍ଥାନ ଜାଣି ଯାଆନ୍ତୁ, ତା ନହେଲେ ପାପିତ ସେନାପତି ଆପଣଙ୍କୁ ଛାଡ଼ିବନି। କାଳିମା, ଆପଣ ଛାଡ଼ିବ ନାହିଁ। ତମକୁ ବିପଦ ସାଗରେ ଖେଳି ଦେଇ মুক্ত করছি, আপনি চাল যাতো। যাতো যেতে সে বান্তি এ স্থান থেকে চাল যাতো। বলবা এটা দেশে চাল যাতো। মুঁ আসুচি বহু মন্ত্রী আমার ইরণ বৈঠক বলে আর কেউ পেলে সহ্য করিবেনি। মহারানী কল গলে কহিপারিব নাই। ভাত খাওয়া দেবো, ভাত খাওয়া দেই
ସମାନ ବୃତ୍ତାଭୟ କରି ପ୍ରଧାନମନ୍ତ୍ରୀ ଉପରକୁ କରୁଛ ସବୁ କଥା ଧର୍ମ ସହିବ ନାହିଁ ଲୋକ କଥା ଧର୍ମ ସହିବ ନାହିଁ ଆଉ